ଆମ୍ବ ଗଛକୁ ପ୍ରାୟ 40 ଥର ଫୋପଡ଼ ମାରି ମାରିକି ଏତେ ଆମ୍ବ ଗଳି ପଡ଼ିଲା ଯେ ଆମେ ଗୋଟେଇ ପାଇଲୁନି। ଯେହେତୁ ଆଜି ଆମ ଘର କାମ ହେଇଥାନ୍ତା, ଭାଗ୍ୟକୁ ଏ ଖରା ଯୋଉ ଭଳିଆ ହଉଛି, ଦିନରେ ଏଇ ମିସ୍ତ୍ରୀ ମାନେ ଆସିପାରିଲେନି ବୋଲି ବାଧ୍ୟ ହେଇକି ମାମୁଁ ଏଇ ମିସ୍ତ୍ରୀ ଭାଇକି ଧରିକି ରାତିରେ ପଳେଇ ଆସିଲେ କାମ କରିବା ପାଇଁ। ଯେହେତୁ ଟାଇମ ଲେଟ୍ ହେଇଗଲାଣି, ସେଥିପାଇଁ ମାମୁଁ ଆଉ ଠିଆ ନ ହେଇକି ମିସ୍ତ୍ରୀଙ୍କ ସହିତ ମାମୁଁ ବି ଲାଗି ପଡ଼ିଲେ କାମରେ। କିନ୍ତୁ କୁହନି, ଦିନେ ଯୋଉ ଭଳିଆ ଖରା ହବାକୁ ପବନ ଦିନ ଯାକ ଯେମିତି ହଉଛି, ଠିକ ରାତି ହେଲା ବେଳକୁ ପବନ ମାସ ଛୁଟି ନେଇ ପଳଉଛନ୍ତି। ଆଉ ଦେଖୁନ, ମୁଁ ଏପଟେ ଗପି ଗପିକି ମିସ୍ତ୍ରୀ ଭାଇ ତାଙ୍କ କାମ ସାରିଲା ପରେ ଲାଷ୍ଟକୁ ସମସ୍ତେ ମିଶି ଆଜି ରାତିର ଜଳଖିଆଟା କରିଦେଇକି, କାଲି ମଙ୍ଗଳବାର ଥିଲା ବୋଲି ସକାଳୁ ସକାଳୁ ଗାଧେଇ ପାଧେଇକି ବାହାରି ପଡିଲି ମନ୍ଦିର ଯିବା ପାଇଁ। ବାକି ବାଟରେ ଗଲା ବେଳକୁ ଆଜି କାହିଁ ଛାଇ ଛାଇ ପାଗ କରିଥିଲା। ମୋ ମନରେ ପଳେଇ ଆସିଲା ମାଳିକା ଯୋଉ କହିଥିଲା 26 ତାରିଖରୁ ଦିନ ରାତି ଅନ୍ଧାର ହେଇଯିବ ବୋଲି। କିନ୍ତୁ ସେଗୁଡ଼ା ହବ କି ନାହିଁ କେଜାଣି। ମୁଁ କିନ୍ତୁ ହନୁମାନଙ୍କ ପାଖରେ ଦୀପଟା ଲଗେଇ ଦେଇକି ଘରକୁ ଆସିଲା ବେଳକୁ ଗାଁ ଛୁଆ ପାର୍କଟେ ଆମ୍ବ ପାରିଥିଲେ ବୋଲି ମୁଁ ସିଧା ଗାଡିଟା ପାଚେରୀ ଦାଡ଼ରେ ଲଗେଇକି ସିଧା ପଳେଇ ଆସିଲି ଆମ୍ବ ପାରିବା ପାଇଁ। ବାକି ମୋର ଯୋଉ ଲକ୍ଷ୍ୟ ନା, ଲକ୍ଷ୍ମଣ ବି କାଟି ପାରିବେନି। ସେଥିପାଇଁ ତ ବହୁତ ସମୟ ଖୋଜୁ ଖୋଜୁ ଗୋଟେ ବାଉଁଶ ଫାଳିଆ ପାଇଲି ଯେ ସେଇଆକୁ ଫୋପଡ଼ କି 30ରୁ 40 ଥର ଗୋଟେ ଡାହିକି ମାଇଲି, ମୋର ଗୋଟେ ଫାଳ ହାତ ବିନ୍ଧା ହେଇଗଲା ପଛେ ଦେଖିପାରୁଥିବେ କେଇ ଯେ ଆମ୍ବ ଗଳିଛି। ଆଉ ବାକି ସେ ଆମ୍ବ ଆଉ ନ ପାରିକି ସେଇ ପାଖରେ ଥିବା ଗୋଟେ କେନ୍ଦୁ ଗଛରେ କେନ୍ଦୁ ପ୍ରବଳ ପାଚିଥିଲା ବୋଲି ମୁଁ ଆମ ଗାଁ ଛୁଆଙ୍କୁ ଫୁସଲେଇ ଫାସଲେଇ ଟୋଟାଲ 6ଟା କେନ୍ଦୁ ପାରି ସାରିଲା ପରେ ସମସ୍ତଙ୍କୁ ଗୋଟେ ଗୋଟେ ଦେଇକି ଲାଷ୍ଟକୁ ମୁଁ ଗୋଟେ ଆଣିଲି ଖାଇବା ପାଇଁ। କୁହନି କୁହନି, ମିଠା ମାନେ ଅଲଗା ପ୍ରକାରର ଆଉ।